ସାଙ୍ଗ ମାନେ ଆପଣ ମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଲାଇଫକୁ ହୁତୁ ହୁତୁ ଆଉ କୁତୁ କୁତୁ ହଉଥିବେ। ସାଙ୍ଗମାନେ ମୁଁ ବର୍ତ୍ତମାନ ଦୋକାନରେ ଅଛି, ତ ଦୋକାନରେ ଆମେ କେମିତି ଜିନିଷ ଗୁଡ଼ା ରଖୁଛୁ ଆଉ କେଉଁ ଟାଇପ୍ ରଖୁଛୁ ଟିକେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଜିନ୍ସ ଗୁଡ଼ା ଏମିତି ରଖନ୍ତୁ, ବହୁତ ଭଲ ଲାଗିବ। ମାନେ ଆମେ ବି ରଖିଛୁ, ଆମକୁ ବି ବହୁତ ଭଲ ଲାଗୁଛି। ତ ଆପଣ ବି ଯଦି ନୂଆ କାଉଣ୍ଟର କରୁଛନ୍ତି ତ ଏ ଟାଇପ୍ରେ ରଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ ଏମିତି ସାଇଜ୍ରେ ରଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ ବକ୍ସ ଗୁଡ଼ା ବି ଅଛି, ଦେଖନ୍ତୁ ସାର୍ଟ ଆପଣ ଏମିତି ରଖିବେ। ଏମ୍, ଏଲ୍, ଏକ୍ସଏଲ୍ ସବୁ ସେପରେଟ୍ ସେପରେଟ୍, ଇଏ ହେଉଛି ଆମର ଏମ୍, ଇଏ ହେଉଛି ଏଲ୍, ଇଏ ହେଉଛି ଏକ୍ସଏଲ୍, ଏମିତି ମାନେ ପାର୍ଟ ପାର୍ଟ କରି ରଖିବେ। ଯଦି ଆପଣ କାହାକୁ କଷ୍ଟମର୍କୁ ଆଟେଣ୍ଡ କଲାବେଳକୁ ବହୁତ ଇଜି ହେବ ମାନେ ଦେଖିବା ପାଇଁ। ତ ଦେଖନ୍ତୁ ଦେଖନ୍ତୁ ଜି ଟି ଆମ ଲୋଗୋ ଅଛି, ଗୀତାଞ୍ଜଳି ଟେକ୍ସଟାଇଲ୍, ଦେଖିପାରୁଥିବେ ଆପଣମାନେ। ଏଠି ଆସନ୍ତୁ, ବହୁତ ଚିପ୍ ଆଣ୍ଡ ବେଷ୍ଟରେ ରେଟ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆମର ଟ୍ରାଏଲ୍ ରୁମ୍, ଦେଖନ୍ତୁ ଏଠି ଓପେନ୍ ଅଛି। ତ ଲାଇଟ୍ ଏବେ ବର୍ତ୍ତମାନ ମୁଁ ଅଫ୍ କରିଦେଇଛି, ତ ଦେଖିନିଅନ୍ତୁ ମୁଁ ଅନ୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆମେ ଅଫ୍ କରିଦେବା। ତ ଦେଖନ୍ତୁ ବହୁତ ବିଭିନ୍ନ ପ୍ରକାର ବହୁତ ଆଇଟମ୍ ଅଛି, ଶାଢ଼ୀ ଅଛି ବିଭିନ୍ନ ବିଭିନ୍ନ କ୍ୱାଲିଟିର, ସବୁ ଭଲ ଭଲ ଅଛି। ତ ଇଏ ହେଉଛି ସମ୍ବଲପୁରୀ, ଏଇଟା 500 ରୁ 5000 ଯାଏଁ ଅଛି, ଆପଣ ଯେଉଁ ରେଟ୍ରେ ଚାହିଁବେ ସେ ରେଟ୍ରେ ମିଳିଯିବ, କିଛି ଅସୁବିଧା ନାହିଁ। ତ ଇଏ ଆମର ମଠା, ସିଲ୍କ ମଠା ଲେଡ଼ିଜ୍ମାନଙ୍କର, ଆଉ ଅଛି ବଏଜ୍ମାନଙ୍କ ପାଇଁ ବି ଅଛି, ପୁରେତ ମାନେ ଯେଉଁ ପିନ୍ଧୁଛନ୍ତି ତ ଦେଖିପାରୁଥିବେ ଏ ଟାଇପ୍ର, ବହୁତ ଭଲ ମଠାଟିଏ। ତ ଫ୍ରେଣ୍ଡସ୍, ଏଇଟା ଭାବୁଥିବେ ଏଇଟା ମୋ ଦୋକାନ, କିନ୍ତୁ ଏଇଟା ମୋ ଦୋକାନ ନାହିଁ, ଏଠି ମୁଁ କାମ କରେ। ଦେଖନ୍ତୁ ଦେଖନ୍ତୁ ବହୁତ ବଢ଼ିଆ, ସବୁ ଆଇଟମ୍ର ଜିନିଷ ମିଳେ।